ହ୍ୟାଣ୍ଡିକ୍ୟାପ୍ଟ ମହିଳା। ଆଉ 2019 ମସିହାରେ ଆମର ସିଆର୍ପି ଫର୍ମ ପଡ଼ିଥିଲା। ସେ ସିଆର୍ପି ଫର୍ମ ଯେହେତୁ ପଡ଼ିଥିଲା, ଆମ ଗ୍ରାମର ସସ୍ମିତା ସାହୁ, ଯିଏକି ଏସି ମେମ୍ବର, ତା ହାତରେ ସିଆର୍ପି ଫର୍ମ ବ୍ଲକରୁ ଗୋପୁର ଯାଇଥିଲା। ସେ ଗୋପୁର ଯେତେବେଳେ ସିଆର୍ପି ଫର୍ମ ନେଇଥିଲା, ଆମେ ଯେଉଁ ଛଅ ଜଣ କି ସାତ ଜଣ କି 10 ଜଣ, ଯିଏ ଯେଉଁ ପୋଷ୍ଟରେ ପକାଇବା କଥା ସିଏ ପକାଇଥିଲେ। ମୁଁ ମଧ୍ୟ ସିଆର୍ପି ଫର୍ମରେ ମୋ କାଗଜକୁ ଫିଲ୍ଅପ୍ କରିକି, ମୁଁ ନିଜେ ସିଗ୍ନେଚର ମାରି, ଖାମରେ ନିଜେ ଫିଲ୍ଅପ୍ କରିକି ଦେଇଥିଲି। କିନ୍ତୁ ଏବେ ବର୍ତ୍ତମାନ ପାଇଁ ସେ ଫର୍ମକୁ ଦେଖିବାକୁ ପାଇଲି ଯେ ସେ ଫର୍ମ, ମୋ ସିଆର୍ପି ଫର୍ମକୁ ରିଜେକ୍ଟ କରାଯାଇଛି। ଅନ୍ୟ କେହି ତାହାକୁ ନିଜ ହାତରେ ଲେଖି, ମୋ ନାଁରେ ସିଗ୍ନେଚର କରି ସେ ଫର୍ମକୁ କୃଷି ମିତ୍ରରେ ପକାଯାଇଛି, ଯେ ଯାହାଦ୍ୱାରା କି ଯିଏ ସିଆର୍ପି ସିଲେକ୍ସନ୍ ହେବ, ତା ବାଟରୁ ମୁଁ କଣ୍ଟା ହେଇ ଆଡ଼େଇ ଯାଇଛି। କାରଣ ମୁଁ ଯେହେତୁ ହ୍ୟାଣ୍ଡିକ୍ୟାପ୍ଟର, ମୁଁ ମୋର ଯୋଗ୍ୟତା କେତେ, ମୋର କ'ଣ ସବୁ ଆଜ୍ଞା, ମୁଁ ବିଡ଼ିଓଙ୍କୁ ଜଣେଇ ଦେଇଛି। ଏବେ କ'ଣ ତମର ଅସୁବିଧା କ'ଣ? ଏବେ କାଁ କୋଉ ସକାଶେ ଅଭିଯୋଗ କରିବାକୁ ହେଇଛି? ଅଭିଯୋଗ ଅଛି, ଏନେ ମୋର ଆମର ସିଆର୍ପି ଫର୍ମରେ ଆମର ଟୋଟାଲି ନାଁ ନାହିଁ। ଯେହେତୁ ମୁଁ ସିଆର୍ପି ଫର୍ମରେ ପକେଇଥିଲି, ମୋ ସିଆର୍ପି ଫର୍ମ ନାଁ ନାହିଁ, ସେ ସବୁ ରିଜେକ୍ଟ କରାଯାଇଛି। ମୋର ଅଭିଯୋଗ ଅନୁରୋଧ। ଜୁନା କର।